ତ ପିଲେମାନେ ଆଜି ଆମେ ଏହି ପଦ୍ୟ ପଢ଼ିବା ପୂର୍ବରୁ ସର୍ବଂ ସହା ମାଟିର ଏହି ପଦ୍ୟ ପଢ଼ିବା ପୂର୍ବରୁ ତ ପୂର୍ବ କ୍ଲାସ୍ରେ ଆମେ କ'ଣ ସବୁ ପଢ଼ିଥିଲେ ପ୍ରଥମେ ମନେ ପକାଇବ, ତାହାପରେ ଏହି ପଦଟିକୁ ପଢ଼ିବା। କ'ଣ ହୋଇଥିଲା ନା କବି କ'ଣ ବର୍ଣ୍ଣନା କରିଥିଲେ, କିପରି ଭାବରେ ମାଟିମା ସବୁକିଛି ସହିଛି ଏବଂ ସେ ଆମକୁ କ'ଣ ଦେଇଅଛି, ତା'ର ସବୁକିଛି ସ୍ନେହ ମମତା ଆମକୁ ସମାନ ଭାବରେ ବାଣ୍ଟି ଦେଇଅଛି ଏବଂ ତା'ର ମିଠା ପାଣି ଧୀର ପବନ ଆମକୁ କିପରି ଆମ ଦେହରେ ବଳ ଦେଇଅଛି, ତା'ର ଯେଉଁ ଗଛଲତାର ଫଳ ଅମୃତମୟ ଫଳ ଆମ ଦେହରେ ଶକ୍ତି ଏବଂ ଶାନ୍ତି ପ୍ରଦାନ କରିଛି, ତା'ର ଯେଉଁ ସବୁଜ ଘାସର କଅଁଳ ବିଛଣା ଆମକୁ ଆରାମ ପ୍ରଦାନ କରିଅଛି ଏବଂ ସେ କିପରି ଭାବରେ ଆମର ସବୁକିଛି ଅରଳ ଦେରିକୁ ସେ ସହିଛି ଏବଂ ତା'ର ଚେରମୂଳି ଯେଉଁ ଗଛଲତାର ଚେରମୂଳି ଆମର ଦେହ ରୋଗଗ୍ରସ୍ତ ହୋଇଥିଲେ ତାହା ଆମ ପାଇଁ କିପରି ଆରାମଦାୟ ହୋଇଅଛି ଏବଂ ଯେଉଁ ନଈ ସମୁଦ୍ରର ହସ କଥା ସେ ଭରି ରହିଛି ଯାହାକି ଆମ ମନକୁ ଆଜି ଖୁସି ପ୍ରଦାନ କରୁଅଛି ଏବଂ ଆଉ କ'ଣ ହୋଇଛି ନା ତା'ର ଯେଉଁ ବଣ ପକ୍ଷୀର ଡାକ ଆଜି ଆମର କ'ଣ କରିଛି, ଚାହାଣି ଏଣେ ତେଣେ ଭୁଲାଇ ଦେଇଅଛି ଏବଂ କବି କ'ଣ କହିଛନ୍ତି ନା ସ୍ୱର୍ଗରୁ ବି ଯଦି ଦେବତା ଆସି ଡାକନ୍ତି ମଧ୍ୟ ତୋର ହି କୋଳ ତୋର ହି କାଖ ଛାଡ଼ିଯିବାକୁ ମଧ୍ୟ ମୋର ଆଜି ମନ ବଳାଉନାହିଁ ଏବଂ ଆମେ ଯେତେବେଳେ ଜନ୍ମ ହେଲୁ ଜନ୍ମ କାଳରୁ ଜନ୍ମ ସମୟରୁ ଯେତେ ତୋତେ ଆଘାତ ଦେଇଛୁ ତୋ ପ୍ରତି ଅତ୍ୟାଚାର କରିଛୁ ଅନ୍ୟାୟ କରିଛୁ ତାହା ତୁ ସବୁ ସହିଅଛୁ ଆମକୁ କିଛି ମଧ୍ୟ କହିନାହୁଁ ଏବଂ ନିଜ ଛୁଆ ବୋଲି ଭାବି ତୁ ଆମର ସବୁକିଛି ଦୋଷ ସବୁକିଛି ଭୁଲକୁ ଆଜି ତୁ ଆମକୁ କ୍ଷମା ଦେଇଅଛୁ ଏବଂ ଆପଣାର ଆଜି କରିନେଇଛୁ। ତ ଆଜି ଆମେ କ'ଣ ପଢ଼ିବା, ଏହି ପଦଟିକୁ ଆଜି ପଢ଼ିବା, ବୁଝିବା କ'ଣ କବି ଆମକୁ କହିଛନ୍ତି ମାଟି ମା ବିଷୟରେ। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି, ଅମାପ ଧରିଛୁ ଦିଏ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଯେତେ ରାଗ ରୋଷ ଯେତେ ରାଗ ରୋଷ ଥିଲେ ମଧ୍ୟ କରେ ତୋହ ପାଖେ ତୋର ପାଖରେ ତୋର ନିକଟରେ, ମୁଁ ଯେତେ ରାଗ ରୋଷ କରିଲେ ମଧ୍ୟ ମା ବୋଲି ଯାଉ ଭୁଲି। ତୁ କ'ଣ କରୁ ନିଜକୁ ସନ୍ତାନ ବୋଲି ଆମକୁ ଭାବି ତୁ ମା ବୋଲି ଆମକୁ କ'ଣ କରୁ ନା ଭୁଲି ଯାଉ, ଆମର ଯେତେ ରାଗ ରୋଷ ଗାଳି କଲେ ମଧ୍ୟ ତୁ ମା ବୋଲି ଭାବି ସବୁକିଛି ଭୁଲି ଯାଉ। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି, କେତେ ତପ ତୁମେମାନେ ଜାଣିଥିବ ପିଲାମାନେ କେତେ ତପସ୍ୟା କେତେ ଭଲ କର୍ମ କଲେ ଯାଇ ଏକ ମନୁଷ୍ୟ ଜନ୍ମ ଆମେ ପାଇଥାଉ। ତ କ'ଣ ହୋଇଛି ନା କେତେ ତପସ୍ୟା ଫଳରେ ମୁଁ ଆଜି ଏହି ଜନ୍ମରେ କ'ଣ ହୋଇଛି ନା ଏହି ମାଟି ମା କୋଳରେ ଜନ୍ମ ହୋଇଛି, ତୋର ଦେଶକୁ ଆଜି ମୁଁ ବୁଲି ଆସିଛି। ଅମାପ ଧରିଛୁ ଅମାପ ଯାହା ଆକଳନ ଯାହା କଳନା କରିହେବ ନାହିଁ ଯାହା ତୁଲ୍ୟ କରିହେବ ନାହିଁ ଯାହା କି କ'ଣ ନା ଧୈର୍ଯ୍ୟ ଧରିଛୁ ଧରିଛୁ ଅର୍ଥ ଧୈର୍ଯ୍ୟ, ଏହି ଧୈର୍ଯ୍ୟ ତୋର ଯେଉଁ ଧୈର୍ଯ୍ୟ ରହିଛି ଯାହାକି ଆକଳନ ଯୋଗ୍ୟ ନୁହେଁ ଯାହାକି ଆଜି ଆକଳନ କରିହେବ ନାହିଁ, ତା'ର କଳନା କ'ଣ କରିହେବ ନାହିଁ, ସେ ସମୁଦ୍ର ପରି କ'ଣ ବିସ୍ତାର ତା'ର କଳନା କରିହେବ ନାହିଁ ଗଣନା କରିହେବ ନାହିଁ, ଦିଏ ଟିକେ ମୋତେ ସେହିଥିରୁ ଟିକିଏ ମୋତେ ଦେ ତୋର ସେହି ଧୈର୍ଯ୍ୟରୁ ମୋତେ ଟିକେ ଶିଖାଇ ଦେ, ମୋତେ ଟିକେ ଦେ ସେହି ଗୁଣ ସେହି ଯେଉଁ ତୋର ଏକ ସଦ୍ଗୁଣ ରହିଛି ଧୈର୍ଯ୍ୟ ମୋତେ ତାହା ଟିକେ ଦେ, ନିଦା ହେଉ ମୋର ଛାତି ନିଦା ଅର୍ଥ ଦୃଢ଼ ଶକ୍ତି ହୋଇଯାଉ, ଏହି ମୋର ଛାତି ଆଜି ଦୃଢ଼ ହୋଇଯାଉ। କ'ଣ ପାଇଁ ନା ତୋର ସେଇ ଯେଉଁ ଆକଳନ ଯୋଗ୍ୟ ଧୈର୍ଯ୍ୟ ତାହା ମୋତେ ଆଜି ଟିକେ ଦେ, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ନିଜେ ତୁ ଯେତେ ଦୁଃଖରେ ଥିଲେ ମଧ୍ୟ ଯେତେ କଷ୍ଟ ଆସିଲେ ମଧ୍ୟ ତୁ ସେହି ଦୁଃଖକୁ ସହିଯାଉ ଏହି ଜଗତ ପାଇଁ ଏହି ସଂସାର ପାଇଁ ଏବଂ ଲାଗି ପଡ଼ିଥାଉ ଦିନ ରାତି ଯେ ସଂସାରର ମଙ୍ଗଳ ପାଇଁ। ତୁମେମାନେ ପିଲେମାନେ ଜାଣିଥିବ ଆମେ ନିଜର ସ୍ୱାର୍ଥ ପାଇଁ ମାଟି ମା ପ୍ରତି କେତେ ଅନ୍ୟାୟ କରିଛନ୍ତି, କେତେ ବଡ଼ ବଡ଼ ଗର୍ତ୍ତ ଆଜି ଖୋଲାଯାଇଛି, କେତେ ବଡ଼ ବଡ଼ ଆଜି ଶିଳ୍ପ କାରଖାନା ଚାଲିଛି ଯେ ମାଟି ମାଆର କୋଳରେ ତ ବିଭିନ୍ନ ପ୍ରକାରର ଅମୂଲ୍ୟ ଜିନିଷ ଭରି ରହିଛି, ତାହାକୁ ଆଜି ଆମେ ତାଡ଼ି ଗର୍ତ୍ତ କରି ଗାତ ବଡ଼ ବଡ଼ ଗାତ କରି ତାହା ଆଜି ଆମେ ବାହାର କରି ଆମର ପେଟ ପାଇଁ ଆମେ ତାହା ସିନା କରୁଛନ୍ତି, କିନ୍ତୁ ମାଟି ମାଆକୁ ସତରେ କ'ଣ କଷ୍ଟ ନ ହେଉଥିବ? ତୁମେମାନେ ଭାବ ତ ଟିକେ,
କବି ଏହା କ'ଣ ବର୍ଣ୍ଣନା କରିଛନ୍ତି ଆଉ ଥରେ ଦେଖ, ଯେତେ ରାଗ ରୋଷ ଆମେ ଯେତେ ରାଗ ରୋଷ କଲେ ମଧ୍ୟ ଆଜି ମା ପା କ'ଣ ହୋଇଛି ନା ସେ ଆମକୁ ସନ୍ତାନ ଭାବି ସବୁକିଛି ଭୁଲି ଯାଇଛି। ଏବଂ କବି କହିଛନ୍ତି ଯେ ମୁଁ କେତେ ତପସ୍ୟା ବଳରେ ଆଜି ତୋର ଏହି ଦେଶକୁ ବୁଲି ଆସିଛି, ଏହି ଜନ୍ମ ଲାଭ କରି ତୋ କେତେ ତପସ୍ୟା କରି ତୋର ଆଜି ଏହି ଦେଶକୁ ମୁଁ ବୁଲି ଆସିଛି। ଏବଂ ତୋର ଯେଉଁ ଆକଳନ, ଯେଉଁ କଳନା ଯୋଗ୍ୟ କଳନା କରିହେବ ନାହିଁ, ଯେଉଁ ଧୈର୍ଯ୍ୟ, ସେହି ଧୈର୍ଯ୍ୟ ଗୁଣରୁ ମୋତେ ଟିକେ ଦେ, ମୁଁ ବି ମଧ୍ୟ ସେହି ଧୈର୍ଯ୍ୟ ଧରି ରହିବି। ଏବଂ ଦୃଢ଼ ଭାବରେ ମୋର ଏଇ ଛାତି ଆଜି ଧୈର୍ଯ୍ୟ ସେହି ଗୁଣକୁ ଆଜି ତୋ ପାଖରୁ ନେବାକୁ ଚାହୁଁଅଛି। ଏବଂ ମୋତେ ଟିକେ ସେହି ଧୈର୍ଯ୍ୟ ଗୁଣରୁ ଦେ, ନିଜେ ଦୁଃଖ ସହି, ନିଜେ ତୁ ଆଜି କେତେ କଷ୍ଟ କ'ଣ ନ ସହିଛୁ ଏଇ ଜଗତ ପାଇଁ, ଯାହାକି ଲାଗି ପଡ଼ିଅଛୁ ଦିନରାତି ଏହି ସଂସାରର ମଙ୍ଗଳ ପାଇଁ, କବି ଏହା ବର୍ଣ୍ଣନା କରିଛନ୍ତି। ତ ପିଲେମାନେ, ତୁମେମାନେ ପ୍ରତ୍ୟେକ ଶବ୍ଦକୁ ବୁଝି ମନେ ରଖିବ ତାର ଅର୍ଥ କ'ଣ। ଏବଂ ଏଇଠି ଦେଖ, ନିଦା, ନିଦା ଅର୍ଥ ଦୃଢ଼, ନିଦାର ଏକ ବିପରୀତ ଶବ୍ଦ ରହିଛି କ'ଣ, ପୋଲା। ତ ପିଲେମାନେ ଦିନ ରାତି ଏହା ତ ଦେଇଛି, ଏବଂ ତୁମେମାନେ ଏହା ମନେ ରଖିବ, ଯାହାକି ଶବ୍ଦର ଅର୍ଥ ମୁଁ ସବୁ କହିଲି, ଏବଂ ଭଲ ଭାବେ ଏହା ବୁଝିବ। ଏବଂ ତୁମ ପରୀକ୍ଷାରେ ସବୁ ସରଳାର୍ଥ ମଧ୍ୟ ଆସେ, ଏବଂ ସର୍ଟ କ୍ୱେଶ୍ଚିନ୍ ସବୁ ପଡ଼େ, ଯାହାକି ତୁମେମାନେ ଭଲ ଭାବେ ବୁଝିଥିଲେ ତାହା ଲେଖିପାରିବ। ତାପରେ ଦେଖ ପିଲାମାନେ, ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ ମଡ଼ି ସହିବାକୁ ମୋତେ କରି ଦେ ତୋ ପରି ଟାଣ, ତୋର ମୁକତିରେ ମୋର ମୁକତିମା ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଦେହ ସିନା ତୋର ପାହାଡ଼ ପଥର, ତୋର ବକ୍ଷ ଦେଶ, ତୋର ଶରୀର ସିନା ପାହାଡ଼ ପଥର, କିନ୍ତୁ କଅଁଳ ପତର ପ୍ରାଣ, ତୋର ପ୍ରାଣ କ'ଣ, କୋମଳ ପତ୍ର, କୋମଳ ପତ୍ର ଯେପରି ତୋର ପ୍ରାଣ ମଧ୍ୟ ସେହିପରି। ବକ୍ଷ ତୋର ଯେତେ ପାହାଡ଼ ପଥର ରହିଲେ ମଧ୍ୟ କ'ଣ, ତୋର ପ୍ରାଣ ହେଉଛି କୋମଳ ପତର। କବି ଏଇଠାରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କହୁଛନ୍ତି ନା, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋପରି ଟାଣ, ଦୁଃଖ ଯନ୍ତ୍ରଣା, ଦଡ଼ମଡ଼ି ଅର୍ଥ ଜଞ୍ଜାଳ, ଦୁଃଖ ଜଞ୍ଜାଳ କ'ଣ ସହିବାକୁ ମୋତେ, ତାହା ସହ୍ୟ କରିବାକୁ, ତାହା ସହିଯିବାକୁ କରିଦେ ତୋପରି ଟାଣ, ତୋ ପରି ମୋତେ ଆଜି ଟାଣ କରିଦେ, ଶକ୍ତ କରିଦେ, ତୁ ଯେପରି ସମସ୍ତ ଅଳି ଅର୍ଦଳି ସମସ୍ତ କଷ୍ଟ ଆଘାତ ସହିଯାଇଅଛୁ, ଧୈର୍ଯ୍ୟ ଧରି ତୁ ରହିଅଛୁ, ଠିକ୍ ସେହିପରି ଭାବରେ ମୋତେ ମଧ୍ୟ ସେହିପରି କରିଦେ ନା ମା, ମୁଁ ଆଜି ତୋ ପରି ସହିଯିବି, ତୋ ପରି ଆଜି ଧୈର୍ଯ୍ୟ ଧରି ରହିଯିବି, ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ଦୁଃଖ ଆସିଲେ ମଧ୍ୟ, ଯେତେ ବାତ୍ୟା ପବନ ଝଡ଼ ଆସିଲେ ମଧ୍ୟ, ସବୁକିଛି ମୁଁ ଆଜି ସହିଯାଇ ତୋରି ପରି ଧୈର୍ଯ୍ୟ ଧରି ଆଜି ଠିଆ ହୋଇ ରହିବି। ତୋର ମୁକତିରେ ମୋର ମୁକତିମା, ତୋର ମୁକ୍ତି ଫଳରେ ମୋର ମଧ୍ୟ ମୁକ୍ତି, ତୋର ହସେ ମୋର ହସ, ତୁ ହସିଲେ ମଧ୍ୟ ମୁଁ ଆଜି ହସିବି, ତୋର ଯେଉଁ ଆନନ୍ଦ, ତୋର ଯେଉଁ ହସ, ଖିଲିଖିଲି ହସ, ତୁ ବି ହସିଲେ ଆଜି ମୁଁ ହସିବି, ତୁ ଯେବେ ମୁକ୍ତି ପାଇବୁ ମୋର ମଧ୍ୟ ସେବେ ମୁକ୍ତି ହେବ, ତୋର ମୁକ୍ତିରେ ମୋର ମୁକ୍ତି, ତୋରି ଆନନ୍ଦରେ ମୋର ଆନନ୍ଦ, ତୋର ରାଗ ରୁଷ ତୁ ଯାହା ବି କରିବୁ ମୋର ସେଇଥିରେ ଶାନ୍ତି, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ, ତୋହରି ଅନ୍ତର, ତୋର ଅନ୍ତରରେ ଯେଉଁ ଆଦେଶ, ଯେଉଁ ଉପଦେଶ, ଯେଉଁ ଆଦେଶ ଆସିବ ତାହାକୁ ନେଇ ମୁଁ ଆଜି ମହାଯଶ ଲଭିବି, ସେହି ଆଦେଶରେ ମୁଁ ଆଜି ଚାଲିବି, ତୋରି ଆଦେଶ, ତୋରି ପ୍ରେରଣା, ତୋର ନୀତି ଆଦର୍ଶରେ ମୁଁ ଆଜି ଚାଲିବି, ବା ସେହି ପଥରେ, ତୁ ଯେଉଁ ଦେଖାଇଥିବା ପଥରେ ମୁଁ ଆଜି ଚାଲିବି। କବି କ'ଣ କହୁଛନ୍ତି ନା, ଦେହ ସିନା ତୋର, ତୋର ଶରୀର ସିନା ପାହାଡ଼ ପଥରରେ ଗଢ଼ା, କିନ୍ତୁ ତୋର ପ୍ରାଣ ହେଉଛି କ'ଣ, କୋମଳ ପତ୍ର ପରି, ଏବଂ ଦୁଃଖ ଦଡ଼ମଡ଼ି ଏହି ଦୁଃଖ ଜଞ୍ଜାଳରେ ସହିବାକୁ, ଏହି ଯେଉଁ ସଂସାର ଦୁଃଖମୟ ସଂସାରରେ ଯେତେ କଷ୍ଟ ଦୁଃଖ ଯନ୍ତ୍ରଣା ସହିବାକୁ ମୋତେ ଟିକେ ତୋରି ପରି ଟାଣ କରିଦେ, ଯେ ତୁ ଯେପରି ଭାବରେ ସମସ୍ତ ଦୁଃଖ ଆଘାତକୁ ସହିଯାଇ ରହିଅଛୁ ଧୈର୍ଯ୍ୟ ଧରି ଏହି ସଂସାରରେ, ଠିକ୍ ସେହିପରି ମୋତେ ଟିକେ କରିଦିଏ, ଯେ ମୁଁ କ'ଣ କରିବି ନା, ମୁଁ ସବୁ ଦୁଃଖକୁ ଜଞ୍ଜାଳକୁ ସହିଯିବି, ଏବଂ ତୋରି ପରି ଟାଣ ହୋଇଯିବି, ଏବଂ ତୋର ମୁକତିରେ, ତୋର ମୁକ୍ତି ଫଳରେ ଆଜି ମୁଁ ବି ମୁକ୍ତି ଲାଭ କରିବି,
ତୋର ହସରେ ଯେପରି ପରିବାରରେ ଆମର ମା କିମ୍ବା ବାପା ଯେତେବେଳେ ଖୁସି ଥାଆନ୍ତି, ଯେତେବେଳେ ତାଙ୍କ ମୁଖରେ ଆମେ ହସ ଦେଖିଥାଉ, ତ ଆମ ମନ କ'ଣ ହୋଇଉଠେ? ଆମ ମନ ମଧ୍ୟ ହସି ଉଠେ, ଶାନ୍ତି ଲାଭ କରେ। ଠିକ୍ ସେହିପରି ଭାବରେ କବି କ'ଣ କହୁଛନ୍ତି ମାଟି ମାଆକୁ, ଯେ ତୁ ହସିଲେ ମୁଁ ବି ହସିବି, ତୁ ମୁକ୍ତି ଲାଭ କଲେ ମୁଁ ମଧ୍ୟ ମୁକ୍ତି ଲାଭ କରିବି, ଏବଂ ତୋହରି ଅନ୍ତର, ତୋର ଯେଉଁ ଆଦେଶ, ତୋର ଯେଉଁ ହୃଦୟର ଭାଷା, ଯାହା ବି ହେବ ମୁଁ ତାହାକୁ ନେଇ ଚାଲିବି ଏବଂ ତାହାକୁ ଘୋଷି ଆଜି ମହାଯଶ ଲଭିବି, ଖ୍ୟାତି ଅର୍ଜନ କରିବି। ଏହା କବି ବର୍ଣ୍ଣନା କରିଛନ୍ତି। ଯାହାକି ପିଲାମାନେ, ତୁମକୁ କବି ଏଇଟାରେ କ'ଣ କହିଛନ୍ତି, ଯେ ମାଟି ମା କିପରି ଭାବରେ ଆମ ପ୍ରତି ତ୍ୟାଗ କରିଅଛି ଏବଂ ସେ ଆମକୁ କ'ଣ ଶିକ୍ଷା ଲାଭ ଦେଉଅଛି, କିପରି ଭାବରେ ଆମକୁ ସବୁବେଳେ ଧୈର୍ଯ୍ୟ ଧରି ରହିବାକୁ ହେବ, ଯେତେ କଷ୍ଟ ଆସିଲେ ମଧ୍ୟ ତୁମେମାନେ କେବେ ହେଲେ ଧୈର୍ଯ୍ୟହରା ହେବ ନାହିଁ, ସବୁ ସମୟରେ ଧୈର୍ଯ୍ୟ ଧରି ସବୁକିଛି ସାମ୍ନା କରିବ। ଏହା କ'ଣ କହୁଛନ୍ତି ନା, କବି ଆମକୁ ଏହି କବିତାଟିରେ ଶିକ୍ଷା ଦେଉଛନ୍ତି। ତାପର ପଦ, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେନୁଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ, ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା। କ'ଣ କହିଛନ୍ତି କବି, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର, ତୋର ଯେଉଁ ଚିର ଦୁଃଖ, ଚିରଦିନ ପାଇଁ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣାର ପାହାନ୍ତି ଅନ୍ଧାର, ତାହା ଆଜି କ'ଣ ହୋଇଛି, ସେଇ ଅନ୍ଧାର ରାତି ଆଜି ପାହି ଆସିଅଛି, ରାତି ଆସୁଅଛି ପାହି, ତାର ଆଜି କ'ଣ ହୋଇଛି ନା ସକାଳ ହୋଇ ଆସୁଅଛି, ରାତି ପାହି ଆସୁଅଛି, ସେ ଯେଉଁ ଦୁଃଖ ଚିରଦିନର ଦୁଃଖର ରାତି ଆଜି କ'ଣ ହୋଇଛି, ବିତିଯାଇଛି, ଚାଲିଯାଇଛି ଏବଂ ତାହା ଆଜି ଉନ୍ମେଷ ହୋଇଛି, ସକାଳ ଆସିଛି, ନୂଆ କିରଣ ଆସିଛି, ନୂଆ ସୂର୍ଯ୍ୟୋଦୟ ଆସିଛନ୍ତି, ସେହି ରାତି ପାହିଯାଇଛି, ଆଜି କ'ଣ ହୋଇଛି, ପାହିଯାଇ ସକାଳ ଆସିଅଛି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ, ସେ ଯେଉଁ ନୂଆ ସପନ କ'ଣ ହୋଇଛି ନା ମୁଁ ଦେଖିଛି, ଯେଉଁ ନୂଆ ସପନ, ନୂଆ ସକାଳ, ନୂଆ ସୂର୍ଯ୍ୟର ଯେଉଁ କିରଣ ମୁଁ ଆଜି ଦେଖିଅଛି, ତାହା ମୁଁ ଆନନ୍ଦରେ ମୋ ଛାତି ଫୁଲି ଉଠୁଛି, କୁଣ୍ଢେମଟ ହୋଇଯାଉଅଛି, ଜୟ ଗାନ ତୋର ଗାଇ, ସେହି ସ୍ୱପ୍ନରେ କ'ଣ ମୁଁ ଦେଖିଛି ନା, କବି କହୁଅଛନ୍ତି ନା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି ଯେ ତୋର ସେହି ଚିର ଦୁଃଖର ରାତି ଆଜି ପାହି ଆସିଅଛି, ସେହି ସ୍ୱପ୍ନରେ ମୁଁ ତୋର ଜୟଗାନ ଗାଉଅଛି, ଭାରତ ମାତାର ଜୟଗାନ ଗାଉଅଛି, ଏହି ମାଟି ମାଆର ଜନ୍ମଭୂମିର ମୁଁ ଆଜି ଜୟଗାନ କରୁଛି, ତୁହି ଦେବଭୂମି ତୁହି ବୀରଭୂମି ତୁହି ତ ହେଲୁ ମା ଦେବଭୂମି, ତୋର ଏହି ଧରାଧାମରେ, ତୋର ଏହି କୋଳରେ କେତେ କେତେ ଦେବ, କେତେ କେତେ ପୁରୁଷ, ବୀର ପୁରୁଷ ମଧ୍ୟ ରହିଅଛନ୍ତି ଇତିହାସରେ, କ'ଣ ବୀର ପ୍ରସବିନୀ ବୀରଭୂମି, ବୀରଭୂମି କ'ଣ କାହିଁକି କୁହାଯାଇଛି, କାରଣ କ'ଣ ନା, କେତେ କେତେ ବୀର ତୋରି ଏହି ମାଟି ମା କୋଳରେ ମୃତ୍ୟୁବରଣ କରିଛନ୍ତି ଲଢ଼ି ଲଢ଼ି, କେତେ ତାଙ୍କର ଧୈର୍ଯ୍ୟ, କେତେ ଅନଶନ କରି ସେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କେତେ କେତେ ବୀର ସବୁ ଆଜି ଲଢ଼ିଛନ୍ତି ତୋରି ପାଇଁ, ଏହି ଭାରତ ମା ପାଇଁ, ଏହି ଭାରତ ମାଟିକୁ ସେ ରକ୍ଷା କରିବା ପାଇଁ କେତେ କେତେ ଶତ୍ରୁମାନଙ୍କ ସହ ସେ ଆଜି ଲଢ଼ି ନିଜର କ'ଣ କରିଛନ୍ତି, ଜୟଗାନ ଆଣିଛନ୍ତି, ମାଟି ମାଆକୁ ଆଜି ରକ୍ଷା କରିଛନ୍ତି, ତୋର ଏହି ବୀରଭୂମି ତୋର ଏହି ଦେବଭୂମି, ତୋରି କୋଳରେ କେତେ ଦେବତା କେତେ ବୀର ପୁରୁଷ ଆଜି ଜନ୍ମଲାଭ କରିଛନ୍ତି, ତେଣୁ ତତେ କ'ଣ କୁହାଯାଇଛି, ଦେବଭୂମି ବୋଲି, କେତେ ରାମଚନ୍ଦ୍ର ଏବଂ ସେମାନଙ୍କ ପରି କେତେ ମହାନ ପୁରୁଷ କ'ଣ କରିଛନ୍ତି, ତୋ ଦେବଭୂମିରେ ଆଜି ଜନ୍ମଲାଭ କରିଛନ୍ତି, ଯାହାକି ଦେବତା ସମାନ ଆଜି ତୋ ଭୂମିକୁ କୁହାଯାଉଅଛି, ଏବଂ କ'ଣ ହୋଇଛି ନା, ତୁହି ମୋ ଭାରତ ଭୂମି, ତୁହି ମୋ ଭାରତ ମା, ତୁହି ମୋର ଜନ୍ମଭୂମି, ତୁ ହେଲୁ ମୋର ମା, ତୁ ମୋ ଭାରତ ମା ଆଜି ବୋଲି କବି କହିଛନ୍ତି। ଏବଂ କ'ଣ କବି ଆଉ ଥରେ ଦେଖ କ'ଣ କବି କହିଅଛନ୍ତି ନା, ଚିର ଦୁଃଖର ତୋର ଚିର ଦୁଃଖର ଆଜି ରାତି ପାହି ଆସିଛି, ପାହାନ୍ତି ଅନ୍ଧାର ଆସୁଅଛି, ଏବଂ ମୁଁ ସେହି ନୂଆ ଯେଉଁ ସପନ ଦେଖିଅଛି, ନୂଆ ସକାଳର ସୂରୁଜ ଯେଉଁ ଦେଖିଅଛି, ତାହା କ'ଣ ହେଉଛି, ମୁଁ ଆଜି ଆନନ୍ଦ ଲାଭ କରୁଅଛି, କ'ଣ ପାଇଁ ନା, ତୋର ଜୟଗାନ କରି, ସେହି ସ୍ୱପ୍ନରେ ମୁଁ କ'ଣ ଦେଖିଛି ନା, ତୋର ଜୟଗାନ ମୁଁ କରୁଅଛି, ତୁହି ହେଉଅଛୁ ମା ଦେବଭୂମି, ତୁହି ମା ଦେବଭୂମି ତୁହି ବୀରଭୂମି,
ତୋର ସେହି ଇତିହାସର ପୃଷ୍ଠା ଆଜି ଖୋଲିଲେ ବୀରତ୍ୱର ପରିପ୍ରକାଶ ହେଉଅଛି। ଦେବତାମାନଙ୍କର ଯେଉଁ ପଦଭୂମି, ଯେଉଁ ହିମାଳୟ ରହିଅଛି ଦେବମୁନି ଋଷିମାନଙ୍କର, ତାହା ଆଜି ଦେବଭୂମି ରୂପେ ପରିଚିତ ଦେଉଅଛି। ତୋର ଏହି ମାଟିମା ତତେ ଆଜି ଦେବଭୂମି ରୂପେ ପରିଚୟ ଦେଉଅଛି, ବୀରଭୂମି ରୂପେ ପରିଚୟ ଦେଉଅଛି। ତୁ ଧନ୍ୟମା, ତୋରି କୋଳରେ କେତେ କେତେ ବୀର ଆଜି, କେତେ କେତେ କବି, କେତେ କ'ଣ ନ ହୋଇଛି ତୋର ଏହି ମାଟିମା କୋଳରେ। ତୁ ଆଜି ହେଉଛୁ ଦେବଭୂମି ବୀରଭୂମି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ପିଲେମାନେ ତୁମେ ଏହି ଶବ୍ଦ ସବୁ ବୁଝିପାରୁଛ, ଯଦି ନ ବୁଝିପାରୁଛ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମେ ତାହା ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଡିସ୍କସନ୍ କରିବୁ। ଏବଂ ଏହି ବି ଏ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ସେୟାର୍ କରିବ। କବି ଆଉ କ'ଣ କହୁଛନ୍ତି ନା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି, ରଖିବି ତୋହର ନା ଚେତନ ଗରଭା ମାଟି, କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି। କବି କ'ଣ କହୁଛନ୍ତି ନା, ତୋର ମୁକ୍ତିରେ ବି ମୋର ମୁକ୍ତି, ତୁ ହସିଲେ ମୁଁ ହସିବି। ଏବଂ ମାଟି ମାଆକୁ କ'ଣ କହିଛନ୍ତି, ଦେବଭୂମି ବୀରଭୂମି ବୋଲି ବର୍ଣ୍ଣନା କରିଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ନା, ତୋର ପାଦ ଧୂଳି, ତୋର ଯେଉଁ ବିଭୂତି, ତୋର ଯେଉଁ ଆଶୀର୍ବାଦ, ତୋର ଯେଉଁ ପାଦର ଧୂଳି ମୋର ମୁଣ୍ଡରେ ଆଜି ମୁଁ ବୋଳି ହୋଇଯିବି। ବୋଳି ହୋଇ କ'ଣ କରିବି ନା, ତୋର ନାଁକୁ ଆଜି ରଖିବି, ତୋର ଟେକ ଆଜି ରଖିବି, ତୋର ସମ୍ମାନ ମୁଁ କେବେ ହେଲେ ତଳେ ପକାଇଦେବି ନାହିଁ। କାରଣ ଶହ ଶହ ବୀର ତୋ ପାଇଁ ଲଢ଼ିଛନ୍ତି, ତେଣୁ ମୁଁ ବା କାହିଁ ତୋର ନାଁକୁ ଆଜି ପକାଇବି, ତୋର ପାଦ ଧୂଳି ମୁଣ୍ଡରେ ବୋଳି ହୋଇ ତୋର ନାଁକୁ ଆଜି ରଖିବି। ହେ ଚେତନ ଗରଭା ମାଟି, ହେ ଚେତନ, ହେ ଜାଗ୍ରତ, ତୋର ଚେତନାରେ ଆଜି ଶହ ଶହ ଲୋକ ଆଜି କ'ଣ କରିବେ ନା, ତୋରି ଚେତନାରେ ଆଜି ସେମାନେ କ'ଣ ହେବେ ପ୍ରବର୍ତ୍ତିବେ, ତୋରି ଚେତନାରେ ସେମାନେ ଆଜି ମାର୍ଗ ପ୍ରଦର୍ଶନ କରିବେ। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି, ମୋର ଚେତନାର ଚାବି କାଠି ଆଜି କେଉଁଠି ହଜିଯାଇଛି, ହେ ମା ମୋତେ ଆଜି ଖୋଜି ଦେ ନା, ମୋର କେଉଁଠି ଚେତନା ଆଜି ହଜିଯାଇଛି ଯେ ତୁ ମୋତେ ଆଜି ଖୋଜି ଆଣିଦେ। ତ କବି କ'ଣ କହିଛନ୍ତି ନା, ତୋର ପାଦ ଧୂଳି, ତୋ ହେ ମାଟିମା, ତୋର ପାଦ ଧୂଳିକୁ ଆଜି ମୁଁ ମୁଣ୍ଡରେ ବୋଳି ହୋଇ ତୋର ନାଁ ବା ତୋର ଟେକକୁ ଆଜି ରଖିବି। ଏବଂ ହେ ଚେତନ ଗରଭା ମାଟି, ହେ ଚେତନା ଜାଗ୍ରତ ମାଟିମା, ମୋର ଚେତନାର ଚାବିକାଠି ଆଜି କେଉଁଠି ହଜିଯାଇଛି, ମୁଁ ଆଜି ପାଉନାହିଁ, ମୋର ଟିକେ ଖୋଜିଦେ। ତ ପିଲେମାନେ ତୁମେ ଭଲ ଭାବେ କବିତାଟିକୁ ବୁଝିଲ, ସର୍ବଂ ସହା ମାଟି, କବି ଏଇଟାରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି, କିପରି ଭାବରେ ମାଟିମା ସବୁକିଛି ସହିଛି, ଏବଂ ଆଉ କ'ଣ ହୋଇଛି ନା, ସେ ସମସ୍ତଙ୍କ ମା ଉପରେ ଆମକୁ କ'ଣ କରିଛି, ସ୍ନେହ ମମତା ସମାନ ଭାବରେ ବାଣ୍ଟି ଦେଇଅଛି, ତାର ମିଠା ପାଣି ଧୀର ପବନ କିପରି ଭାବରେ ଆମ ଦେହକୁ ଆଜି ବଳ ଶକ୍ତି ଦେଉଅଛି, ଏବଂ ତାର ଯେଉଁ ଗଛଲତାର ଫଳ ଆଜି ଆମକୁ ଶାନ୍ତି ପ୍ରଦାନ କରୁଅଛି, ତାର ଯେଉଁ ସବୁଜ ବନାନି କଅଁଳ ବିଛଣାର ଘାସର ବିଛଣା ବା ସଜିଆ ଆଜି ଆମକୁ ଆରାମ କିପରି ଦେଉଅଛି, ଏବଂ ମାଟିମା ଆମର ସବୁକିଛି ଅଳି ଅରଦଳିକୁ ଆଜି ସହିଛି। ଆଉ କ'ଣ ହୋଇଅଛି ନା, ସେ କିପରି ଭାବରେ ତାର ଦୁଃଖକୁ ଏବଂ ଆଘାତ, ଆମେ ଯେତେ ତାକୁ ଆଘାତ ଦେଲେ ମଧ୍ୟ ତାହା ସବୁକିଛି ସହି ଆଜି ଧୈର୍ଯ୍ୟ ଧରି ରହିଅଛି। ତ ପିଲେମାନେ ଆଜି ଆମେ ମାଟିମା ପାଖରୁ କେଉଁ ଗୁଣ ଶିଖିବା ନା, ଧୈର୍ଯ୍ୟ, ଧୈର୍ଯ୍ୟ ଧରି ପ୍ରତ୍ୟେକ ବିପଦରେ ପ୍ରତ୍ୟେକ କଷ୍ଟ ଯନ୍ତ୍ରଣାରେ ଆମେ ଆଜି ଧୈର୍ଯ୍ୟ ହରାଇବା ନାହିଁ, ମାଟିମା ପରି ସବୁଥିରେ ସବୁ ସମୟରେ ଆମେ ଧୈର୍ଯ୍ୟ ଧରି ରହିବା, ତ ଆମେ ଆମ ଜୀବନରେ କିଛି ଜୟଲାଭ କରିବା, ଓ ସବୁବେଳେ ଧୈର୍ଯ୍ୟ ଧରି ରହିଲେ ଆମେ କିଛି ଜିତିବା ଓ ଶିକ୍ଷା ଲାଭ ମଧ୍ୟ କରିବା। ପ୍ରତ୍ୟେକ ବିପଦ ଆମ ପାଇଁ ଆସିଥାଏ ସତ, କିନ୍ତୁ ତାହା ଏକ ଶିକ୍ଷା ଅର୍ଜନର ପଥ ପ୍ରଦର୍ଶକ ରୂପେ ଆମକୁ ଦେଖାଇଥାଏ। ପ୍ରତ୍ୟେକ ବିପଦ ଏବଂ ପ୍ରତ୍ୟେକ କଷ୍ଟରୁ ଆମେ କିଛି ଶିକ୍ଷା ଲାଭ କରିଥାଉ। ତ ଠିକ୍ ସେହିପରି ଭାବରେ କବି ଆମକୁ ମଧ୍ୟ କହିଛନ୍ତି ଯେ ମାଟିମା କିପରି ଆମର ସମସ୍ତ ରାଗ ସମସ୍ତ ଦୋଷକୁ ଆଜି ଭୁଲିଯାଇ ଆମକୁ କ୍ଷମା ପ୍ରଦାନ କରୁଅଛି, ଏବଂ ନିଜେ ଦୁଃଖ ସହିଛି ଏହି ଜଗତ ପାଇଁ ଦିନରାତି, ସେ କ'ଣ କରିଛି ଏହି ଜଗତ ପାଇଁ କେତେ ଦୁଃଖ ସହିଅଛି, ଏବଂ ଅମାପ ଧୈର୍ଯ୍ୟ ମଧ୍ୟ ତାଠାରୁ ଆମେ ଶିଖିବା, ଏବଂ ତାର ଦେହ ସିନା ପଥର ପାହାଡ଼ରେ ଗଢ଼ା କିନ୍ତୁ ତାର ପ୍ରାଣ କ'ଣ କୋମଳ ପତ୍ର, ଏବଂ ଯେତେ ଦୁଃଖ ଜଞ୍ଜାଳ ସହିବା ପାଇଁ ତାପରି ଆମକୁ ଟାଣ ହେବାକୁ ପଡ଼ିବ, ଏବଂ ତାର ମୁକ୍ତିରେ ଆମ ମୁକ୍ତି। କବି କହିଛନ୍ତି ଯେ ତୋର ମୁକ୍ତିରେ ମଧ୍ୟ ମୋର ମୁକ୍ତି, ତୋ ହସିଲେ ମୁଁ ବି ହସିବି, ଏବଂ ତୋର ଆଦେଶରେ ମୁଁ ଆଜି ଚାଲିବି, ଏବଂ ଯେଉଁ ଚିର ଦୁଃଖ ଆଜିର ପାହାନ୍ତି ଅନ୍ଧାର ରାତି ପାହିଛି, ତାର ଯେଉଁ ନୂଆ ସ୍ୱପ୍ନରେ ମୁଁ କ'ଣ କରିଛି ନା, ତୋର ଆଜି ଜୟଗାନ କରିଛି, ତୁ ହିଁ ମାଟି ମା ହେଉଛୁ ଆମର ଦେବଭୂମି ଓ ବୀରଭୂମି।
ଏବଂ ତୋର ଏହି ପାଦଧୂଳିକୁ ମୁଁ ମୁଣ୍ଡରେ ବୋଳି ହୋଇ ତୋର ନାଁକୁ ରଖିବି ଏବଂ ମୋର ଯେଉଁ ଚେତନାର ଚାବିକାଠି ମୁଁ ଆଜି ହଜାଇ ଦେଇଛି ମୋତେ ଟିକେ ଖୋଜିଦେ। ତ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ମନମୁଗ୍ଧକର ଏବଂ ବିଦ୍ୟୁତ୍ ପ୍ରଭା ଦେବୀ ଯିଏକି ନାରୀ କବି, ଆମ ଭାରତର ପ୍ରଥମ ନାରୀ କବି, ସେ ଏହି ସର୍ବଂ ସହା ମାଟିକୁ ଆଜି ବିଭିନ୍ନ ପ୍ରକାରରେ, ବିଭିନ୍ନ ଉପାୟରେ, ବିଭିନ୍ନ ପଥ ପ୍ରଦର୍ଶକ ଭାବରେ ଆମକୁ ଆଜି ବର୍ଣ୍ଣନା କରି ଦେଖାଇଛନ୍ତି ଏବଂ ଆମେ ଆଜି ଏହି କବିତାଟିରୁ କିପରି ଭାବରେ ସବୁ ସମୟରେ ଧୈର୍ଯ୍ୟ ଧରି ରହିବା ତାହା ଶିକ୍ଷା ଲାଭ କଲେ। ତ ପିଲେମାନେ, ତୁମର ଏହି କବିତାଟି ଆଜି ସରିଲା। ତ ଧନ୍ୟବାଦ।